ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମପୁର ବାସିନୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ସହର ସାରା ସୃଷ୍ଟି ହୋଇଛି ଗହଳ ଚହଳ ସାଙ୍ଗକୁ ଆଧ୍ୟାତ୍ମିକମୟ ପରିବେଶ। ଭକ୍ତ ଓ ଭଗବତୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭାବଗତ ସମ୍ପର୍କ। ବିଳମ୍ବିତ ରାତିରେ ମା ବୁଢ଼ୀ ଠାକୁରାଣୀଙ୍କୁ ନିମନ୍ତ୍ରିତ କରି ଆଣିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଖିରେ ନିଦ ନାହିଁ। ଏକ ଚିତ୍ରିତ ଚାଙ୍ଗୁଡ଼ିରେ ମାଙ୍କ ସବୁଠୁ ପ୍ରିୟ ଇଟିମାଳ ଫୁଲର ମାଳ ନେଇ ମୁଖ୍ୟ ମନ୍ଦିର ଅଭିମୁଖେ ବାହାରିଛନ୍ତି ବୁଢ଼ୀ ଠାକୁରାଣୀଙ୍କ ମାନବୀ ମା ଦେବକୀ ଓ ସାଥିରେ ଅଛନ୍ତି ବାପା ତଥା ଠାକୁରାଣୀ ଯାତ୍ରାର ମୁଖ୍ୟ ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ଓ ସାହି ଭାଇ ସହରବାସୀ। ଘଣ୍ଟ ଝାଞ୍ଜର ନିନାଦ ସହ ଏକ ବିରାଟ ପଟୁଆର ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ପୂଜାପାଠ ଓ ଦେବ ନିମନ୍ତ୍ରଣ। ପ୍ରବଳ ଭିଡ଼ ଭିତରେ ମାଙ୍କୁ ଟିକିଏ ଦର୍ଶନ ପାଇଁ ଭକ୍ତଙ୍କ ମନରେ ଦେଖିବାକୁ ମିଳୁଛି ବ୍ୟାକୁଳତା। ଫୁଲରେ ଫୁଲରେ ସଜ୍ଜିତ ମନ୍ଦିର ଓ ବିଗ୍ରହକୁ କ୍ୟାମେରାରେ ତୋଳିବା ପାଇଁ ଲୋକଙ୍କ ଉତ୍ସାହ ବାରି ହେଉଛି। ତେଣେ ମା ନିଜ ବାପ ଘରକୁ ଚାଲିଯାଉଥିବାରୁ ମନ୍ଦିରରେ ସମ୍ପନ୍ନ ହୋଇଛି ନାନା ପ୍ରକାର ବିଧି। ତେଣେ ମାଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇ ରହିଛି ପିତ୍ରାଳୟର ଅସ୍ଥାୟୀ ମଣ୍ଡପ। ମା ଆଜି ଚାଙ୍ଗୁଡ଼ାରେ ଆସିଛନ୍ତି, ଆଜି ରହିବେ, କାଲି ରହିବେ, ପରଦିନ ମାଆଙ୍କର ଘଟ ସ୍ଥାପନା ହେବ। ତିନି ଦିନରେ ଘଟ ସ୍ଥାପନା ହେଲେ ମା ପରିକ୍ରମା କରିବାକୁ ବାହାରିବେ। ପ୍ରଥମେ ରାଜବାଟ ବାହାରିବେ, ତାପରେ ବିଭିନ୍ନ ସାହିକି ପରିକ୍ରମା କରିବାକୁ ମନ୍ଦିରରେ ଯାହା ନୀତି ନିୟମ ଅଛି ସେମ୍ ସବୁ ହେବ। ଆଉ ଚଳିତ ବର୍ଷରେ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା। ମାଆଙ୍କ ମନ୍ଦିରକୁ ଆମେ ଗଲୁ, ମାଆଙ୍କୁ ମସ୍ତକରେ ଫୁଲ ରଖା ହେଲା। ଫୁଲ ଖସିଲା ପରେ ପୁଣି ଆମେ ଏକ ବିରାଟ ପଟୁଆରରେ ଦେଶୀବେରା ସାହି ଆସିଲୁ। ମା ଅସ୍ଥାୟୀ ମନ୍ଦିରରେ ବିରାଜମାନ ହୋଇଛନ୍ତି ଆଉ ଏ ମାନେ ଯାତ୍ରାଟା ଷ୍ଟାର୍ଟ ହେଲା। ଆଉ ଶ୍ରଦ୍ଧାଳୁମାନେ ଭକ୍ତମାନେ ସବୁ ମାଆଙ୍କ ଦର୍ଶନ ପାଇଁ ଯେଉଁ ଅପେକ୍ଷା କରିଥିଲେ ତାଙ୍କୁ ମଧ୍ୟ ଏବେ ଦର୍ଶନର ସୁଯୋଗ ଦେଇଛନ୍ତି ପୁଲିସ ପ୍ରଶାସନ ତରଫରୁ। ଆଉ ସମସ୍ତେ ମାଆଙ୍କର ଦର୍ଶନ କରୁଛନ୍ତି। ଦୁଇ ବର୍ଷ ଅପେକ୍ଷାର ହୋଇଛି ଅନ୍ତ। ନିମନ୍ତ୍ରଣ ରଖି ସ୍ୱ ଇଚ୍ଛାରେ ବାପ ଘରକୁ ବୁଲି ଆସିବା ପାଇଁ ଆଜ୍ଞାମାଳ ରୂପରେ ସ୍ୱୀକୃତି ଦେଇଛନ୍ତି ମା। ଚିତ୍ରିତ ନୂଆ ଚାଙ୍ଗୁଡ଼ିରେ ଥିବା ଇଟିମାଳ ଫୁଲହାରରେ ଅବସ୍ଥାନ କରି ଅସ୍ଥାୟୀ ମନ୍ଦିର ଅଭିମୁଖେ ପଟୁଆରରେ ଆସୁଛନ୍ତି ମା। ଏହି ଫୁଲହାର ସ୍ୱତଃ ମା ସାନ୍ତାଣୀଙ୍କ ମଠାରୁ ଖସିଛି। ଚାଙ୍ଗୁଡ଼ିରେ ସାମୟିକ ଭାବେ ଅବସ୍ଥାନ କରି ମା ଘଟରେ ସଂସ୍ଥାପିତ ହେବେ। ମାଙ୍କ ଆଗମନ ସମ୍ପର୍କରେ ପୂର୍ବରୁ ନଗରବାସୀଙ୍କୁ ଡେଙ୍ଗୁରା ମାଧ୍ୟମରେ ସୂଚନା ଦିଆଯାଇଛି। ଗୋବରରେ ଲିପା ପୋଛା ସହିତ ପଡ଼ିଛି ଝୋଟି। ବାପ ଘର ଦେଶୀ ବେହେରା ସାହିରେ ମାଙ୍କ ପାଇଁ ତିଆରି ହୋଇଛି ମଣ୍ଡପ। ରାଜମହେନ୍ଦ୍ରୀ ବାଙ୍ଗାଲୁରରୁ ଆସିଥିବା ମଣ୍ଡା ସେବତୀ ଇଟିମାଳା ଫୁଲରେ ମଣ୍ଡପକୁ ସଜା ଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦୁଇ ବର୍ଷରେ ଥରେ ମା ଆସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ବର୍ତ୍ତମାନ ଆପଣ ଦେଖୁଥିବେ ପୋଲିସ ଡେଭଲପମେଣ୍ଟ ଅଛି, ଏସ୍ପି ନିଜେ ଉପସ୍ଥିତ ଅଛନ୍ତି ଆଉ ଲେଡ଼ି ଅଫିସର ଲେଡ଼ି ପୋଲିସ ପର୍ସନାଲ ବି ଡେଭଲପମେଣ୍ଟ ଅଛନ୍ତି। ଆଉ କେମିତି ସୁରୁଖୁରୁରେ ମନ୍ଦିରକୁ ଯାଇପାରିବେ ଆଉ ମାଆଙ୍କୁ ଆଣିପାରିବେ ସେଥିପାଇଁ ଆମର ଟ୍ରାଫିକ୍ ବ୍ୟବସ୍ଥା ବି କରାହେଇଛି ଆଉ ଏନ୍ ରୁଟ୍ ବି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତା ଛଡ଼ା ଆଗାମୀ ପ୍ରାୟ ମାସେ ଧରିକରି ଯେଉଁ ମାଆ ରହିବେ ସେଥିପାଇଁ ବି ଯେମିତି ଶ୍ରଦ୍ଧାଳୁଙ୍କର ଭଲ ଭାବରେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟବସ୍ଥା କରାହେବ। ସୁରୁଖୁରୁରେ କେମିତି ସମସ୍ତେ ଦର୍ଶନ କରିପାରିବେ। ଦୁଇ ବର୍ଷକୁ ଥରେ ମା ଆସନ୍ତି, ସେଥିପାଇଁ ହେଲିକିରି ଆମର ସବୁ ମାନେ ମାଆମାନଙ୍କ ଘରମାନଙ୍କରେ ଯେଉଁ ପ୍ରକାର ମାନେ ଆଡ଼ମ୍ବର ଥାଉଛି ସେହି ପ୍ରକାର ଦୃଷ୍ଟିରେ ଆମେ ବହୁତ ମାନେ ଉତ୍ସାହିତ ହେଇକିରି ମାଆ ଆସିବେ କେମିତି ବୋଲିକିରି ଆମେ ବହୁତ ମାନେ ଇଏ କରିକିରି ରହିଛୁ। ଆମର ବର୍ତ୍ତମାନ ଯେଉଁ କୋଭିଡ୍ ପାଇଁ ବୋଲି ଯେଉଁ ଦୁଇ ବର୍ଷ ମଝିରେ ଯେଉଁ ଗ୍ୟାପ୍ ହେଇଯାଇଥିଲା, ମାଆ ଆସିପାରିନଥିଲେ, ତ ଆଜି ସେଇ ଦିନଟି ପୂରଣ ହେଇଛି। ମାଆ ତାଙ୍କର ନିଜ ବାପ ଘରକୁ ଆସିଛନ୍ତି, ନିଜର ଯାତ୍ରାକୁ ପୂରଣ କରିବେ। ଗଞ୍ଜାମର ଅନନ୍ୟ ଏହି ଗଣପର୍ବ ଆଗାମୀ ମେ 2 ତାରିଖ ଯାଏଁ ଆୟୋଜିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜମିବ ଭିଡ଼। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।